ଚାଉଳ ବାସି ସାରିଲଣି, ତୁମ ସାଙ୍ଗେ ଟିକେ କଥା ହେବା ଦରକାର ଥିଲା। ହଁ, ଚାଉଳ ବସା ସରିଲାନି, ନା ରୋଷେଇ କରିବି ଆଉ, କି କଥା ଥିଲା କୁହ। ମିଲି ଘରେ ଅଙ୍ଗନବାଡ଼ି ଦିଦି ଆସିଥିଲେ। ତୁମେ ତୁମ ବୋହୂର ପ୍ରସବ ବିଷୟରେ କିଛି ଯୋଜନା କଲଣି କି ନାହିଁ? ମୋ ବୋହୂକୁ ତ 3 ମାସ ହେଇଛି, କ'ଣ ଯୋଜନା କରିବା? ଯେମିତିକି ପ୍ରସବ ଘରେ କରେଇବ ନା ଡାକ୍ତରଖାନାରେ କରିବ? ଆଉ ତ ବହୁତ ଦିନର ଅଛି, ଆଉ ଭାବିବା କି ଦରକାର, ଯେଉଁଠି ହେଲା କରିବି। ଖୁଡ଼ି, ଜନ୍ମଟା ଯେଉଁଠି ପାରେ ସେଠି କଲେ ହବ ନାହିଁ, ଡାକ୍ତରଖାନାରେ ହିଁ ପ୍ରସବ କରିବା ଦରକାର। ପ୍ରସବ ପରେ 48 ଘଣ୍ଟା ମେଡିକାଲରେ ରହିବା ଦରକାର। ପ୍ରଥମ 48 ଘଣ୍ଟା ମା ଆଉ ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମା ଆଉ ଶିଶୁ ପ୍ରତି ମେଡିକାଲରେ ବହୁତ ଯତ୍ନ ନେଇଥାନ୍ତି, ସେଥିପାଇଁ ନିହାତି 48 ଘଣ୍ଟା ଡାକ୍ତରଖାନାରେ ରଖିବା ଦରକାର। ଖୁଡ଼ି, ମୁଁ ବି ମେଡିକାଲରେ 3 ଦିନ ଥିଲି, ତ ସେଠି ନର୍ସ ମାନେ ପିଲାକୁ କଷ କ୍ଷୀର ପିଇବା ପାଇଁ ସେମାନେ ବହୁତ ସାହାଯ୍ୟ କଲେ। ସେମାନେ ସମୟରେ ସମୟରେ ଆସନ୍ତି, ପିଲା ଠିକ୍ସେ ଖାଉଛି କି ନାହିଁ ତାହା ଦେଖନ୍ତି, ମା ଠିକ୍ ଅଛି କି ନାହିଁ ତା ବି ଦେଖନ୍ତି, ଆଉ ମଧ୍ୟ ଠିକ୍ ସମୟରେ ଆସି ପିଲାକୁ ଟୀକାକରଣ କରନ୍ତି। ଆଉ ମଧ୍ୟ ସେଠି ଯେଉଁ ନର୍ସ ମାନେ ଅଛନ୍ତି, ଛୁଆକୁ କ୍ଷୀର ଖୁଆଇବାର ଶୈଳୀ ବୁଝାଇ ଦେଇଥାନ୍ତି। ତମେ ଯଦି ତମ ବୋହୂକୁ ଡାକ୍ତରଖାନାରେ ପ୍ରସବ କରେଇବ, ତାହେଲେ ଆମର ସରକାର ଯୋଜନା ଅଛି, ଜନନୀ ସୁରକ୍ଷା ଗାଡ଼ିରେ ବୋହୂକୁ ନେଇପାରିବ। ଅଙ୍ଗନବାଡ଼ି ଦିଦି କହିଲେ, ଆମେ ଯେତେବେଳେ ଚେକଅପ୍ କରିବାକୁ ଯିବା ସେତେବେଳେ ସବୁ ସରକାରୀ ଯୋଜନା ବିଷୟରେ ବୁଝାଇ ଦେବେ, ଯେମିତିକି ମମତା ଯୋଜନା ଆଉ ଜନନୀ ସୁରକ୍ଷା ଯୋଜନା ଆଉ ଆମ୍ବୁଲାନ୍ସ କେମିତି ଆମକୁ ସହଜରେ ମିଳିପାରିବ ଆମେ ବୁଝି ଆସିବା। ସେତେବେଳେ ବୁଝିବା, ଆଉ କିଛି କହୁଥିଲେ କି? ହଁ, ଆହୁରି ମଧ୍ୟ କହୁଥିଲେ, ତମେ ଯଦି ପ୍ରସବ ଘରେ କରେଇବ ତାହେଲେ ଡାକ୍ତରଖାନାରେ ଯେଉଁ 1400 ଟଙ୍କା ମାଆକୁ ମିଳିବ ତାହେଲେ ସେ ଟଙ୍କା ତମେ ପାଇପାରିବ ନାହିଁ। ଅଙ୍ଗନବାଡ଼ିରେ ମମତା ଯୋଜନା ପାଇଁ 5000 ଟଙ୍କା ଦିଆଯାଇଥାଏ, ମା ଓ ଶିଶୁର ସୁସ୍ଥ ରହିବା ପାଇଁ। ଦେଖ ଖୁଡ଼ି, ତମେ ଯଦି ଡାକ୍ତରଖାନାରେ ପ୍ରସବ କରେଇବ ତାହେଲେ ତମର ବେଶୀ କିଛି ପଇସା ଖର୍ଚ୍ଚ ହେବ ନାହିଁ। ପ୍ରସବ ସମୟରେ ବୋହୂର ବହୁତ ବ୍ଲିଡ଼ିଂ ହେଇଯାଇଥାଏ, ତେଣୁକରି ବୋହୂକୁ ରକ୍ତ ଦେଇତେ ପଡ଼େ, ପରିବାରର ଯିଏ ହେଲେ ମେଡିକାଲରେ ଜଣେ ରହିବା ଦରକାର, ଯେମିତିକି ସିଏ ତାଙ୍କୁ ରକ୍ତ ଦେଇପାରିବେ। ଖୁଡ଼ି, ଦିଦିଙ୍କର ଫୋନ୍ ନମ୍ବର ରଖିଥାଅ, ଦରକାର ବେଳେ ଫୋନ୍ କରିବ। ହଁ ଦିଦି, ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ, ମୁଁ ଫୋନ୍ କରିବି। ହଉ, ମୋ ଫୋନ୍ ନମ୍ବର ରଖ। ହଁ, ଏବେ ବୁଝିଲୁ ତ, ଆଜିଠୁ ଏ ବିଷୟରେ କଥା ହେବା ଦରକାର।